ନମସ୍କାର। ଆଜିର କବିତାଟିଏ ବନ୍ଧୁ। ବନ୍ଧୁତାରେ ନଥାଏ ମାନ ଅଭିମାନ, ବନ୍ଧୁତାରେ ନଥାଏ ମାନ ଅଭିମାନ, ସେ ତ ନିର୍ମଳ ଝର, ଦୁଃଖ ଘୁଞ୍ଚି ଯାଏ ବନ୍ଧୁ ଆଗମନେ, ମରୁରେ ଫୁଟଇ ଝର, ମରୁରେ ଫୁଟଇ ଝର। ହୃଦୟ ହୃଦୟ ବନ୍ଧା ବନ୍ଧୁତ୍ୱରେ, ହୃଦୟ ହୃଦୟ ବନ୍ଧା ବନ୍ଧୁତ୍ୱରେ, ଛୁଆ ହଉ ଅବା ବୁଢ଼ା, ସଂସାର ସାଗରେ ଭାବର ନାଁରେ, ସଂସାର ସାଗରେ ଭାବର ନାଁରେ, ଭାସି ଚାଲୁଥିବେ ସଦା, ଭାସି ଚାଲୁଥିବେ ସଦା। ବନ୍ଧୁତ୍ୱ ବନ୍ଧନେ ବାନ୍ଧି ହେଲେ ସିନା, ବନ୍ଧୁତ୍ୱ ବନ୍ଧନେ ବାନ୍ଧି ହେଲେ ସିନା, ସକଳ ମଣିଷ ଜାତି ଧରଣୀ ହସିବ ପ୍ରୀତିର ମହକେ, ଧରଣୀ ହସିବ ପ୍ରୀତିର ମହକେ, ହିଂସାର ହୋଇବ ଇତି, ହିଂସାର ହୋଇବ ଇତି। ଯୁଗ ପରେ ଯୁଗ ସାକ୍ଷୀ ରହିଅଛି, ଯୁଗ ପରେ ଯୁଗ ସାକ୍ଷୀ ରହିଅଛି, ବନ୍ଧୁର ବନ୍ଧନ ଯେତେ, କୃଷ୍ଣ ସୁଦାମାର ଅପୂର୍ବ ବନ୍ଧୁତ୍ୱ, କୃଷ୍ଣ ସୁଦାମାର ଅପୂର୍ବ ବନ୍ଧୁତ୍ୱ, ଲେଖା ଅଛି ଇତିହାସେ, ଲେଖା ଅଛି ଇତିହାସେ। ମହାଭାରତରେ ବିପଦ ବେଳାରେ, ମହାଭାରତରେ ବିପଦ ବେଳାରେ, କୋଟି ବସ୍ତ୍ର ଅଙ୍ଗେ ଦେଇ ଶ୍ରୀକୃଷ୍ଣ ରଖିଲେ ଦ୍ରୌପଦୀଙ୍କ ମାନ, ଶ୍ରୀକୃଷ୍ଣ ରଖିଲେ ଦ୍ରୌପଦୀଙ୍କ ମାନ, ବନ୍ଧୁତ୍ୱ ହୋଇଲା ଜୟୀ, ବନ୍ଧୁତ୍ୱ ହୋଇଲା ଜୟୀ। ନମସ୍କାର।